ତ ଜୟ ଜଗନ୍ନାଥ, ମୁଁ ଏସ୍ ପି ଗୁଣ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ବାବା ବୈଦ୍ୟନାଥ ନଗର, ଯେଉଁଟାକି ଆମ ଗାଁର ଶେଷ ଭାଗରେ ଅଛି। ଆଜି ଆମର ଧାନ ରୁଆ ଅଛି, ସେଥିପାଇଁ ମୋତେ ତଳି ଆଜି ବୋହିବାକୁ ପଡ଼ିବ। ମୁଁ ପହଞ୍ଚି ଯାଇଛି ବାବା ବୈଦ୍ୟନାଥ ନଗରରେ। ମୁଁ ଏବେ ବାହାରିବା ଷ୍ଟାର୍ଟ କରିଦେଲି, କାରଣ ଗଲା ପରେ ଧାନ ସବୁ ବୋହିକି ପୁଣି ଦୁଇଟି ଆସିବାର ଅଛି। ତ ସେଥିପାଇଁ ମୁଁ ବାହାରି ଗଲି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ଗାଁର ରାସ୍ତା, ଯେଉଁଟାକି ବିଲ ଆଡ଼େ ଯିବା ପାଇଁ ବାବା ବୈଦ୍ୟନାଥ ନଗରଠୁ ସେଇଟା ସିଧା ଅଛି। ଆଉ କିଛି ଦିନ ପରେ ଏସବୁ ପ୍ଲଟିଂ ହେଇକି ରାସ୍ତା ହେଇଯିବ, ଆଉ ସବୁ ଜାଗା ଫାଗା ବି ବିକ୍ରି ପାଖାପାଖି ସରିଗଲାଣି। ଏଇଟା ଆମ ଗାଁର ଶେଷ ଭାଗରେ ଅଛି ଗୋଟେ ବଡ଼ ପୋଖରୀଟିଏ, ଯେଉଁଟା ବିଲମାଳ ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ, ଏବେ ଘାସ ବଣରେ ପୁରା ପୋତା ପୁରି ଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ହେଉଛି ଚାଷ ଉପରେ। ତ ଧାନ କେମିତି ବୁହାଯାଏ ଆଉ କେମିତି ଧାନ ପକାଯାଏ, ସେସବୁ ଜିନିଷ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଧାନ ଚାଷ କଲେ କେତେ ପରିଶ୍ରମ ଗୋଟେ ଚାଷୀ କରେ। ତ ଭିଡ଼ିଓରେ ଟୋଟାଲ୍ ସବୁ ଆପଣମାନେ ଦେଖିପାରିବେ। ତ ଯୋଡ଼ି ହେଇକି ଆପଣମାନେ ରୁହନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ଆପଣମାନଙ୍କ ମତାମତ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଜାଗା ଗୁଡ଼ିକ ଯଦି କେମିତି ହେଇଛି ନିହାତି କହିବେ। ତ ଆଉ କିଛି ବାଟରେ ଗଲାବେଳେ ଗୋଟେ କ୍ୟାରି ଦେଖିଲି, କେତେ ସୁନ୍ଦର ଭାବରେ ଧାନ ହେଇଛି, ଆଉ ସାଇକେଲ ଦୁଇଟି ଥିଲା। ଆଉ ଏଇ ବିଲଟି ଆପଣମାନେ ଦେଖିପାରୁଥିବେ, ଯେହେତୁ ହଳ ଦିଆଯାଇଛି, ସେଥିପାଇଁ ମୋତେ ଗୋଟେ ହୁଡ଼ା ଉପରେ ଯିବାକୁ ପଡ଼ିଲା, ଯେଉଁ ହୁଡ଼ାରେ ଘାସ ବଣ ପୁରା ନଟି ହେଇଯାଇଛି। କାରଣ ଗୋଟେ ଥର ଚାଷ ହେଉଛି ନା, ସେଥିପାଇଁ ହୁଡ଼ା ଘାସ ଫାସ ଆଉ ଗଛ ଲଟା ଯେକୌଣସି ଜିନିଷ ସବୁ ପୁରା ହେଇଯାଇଛି, ସେଥିପାଇଁ ଦେଖିପାରୁଥିବେ। କେତେ ସୁନ୍ଦର ଭାବରେ ପାଣି ଆସୁଥିଲା, ଆଉ କିଛି ଫେମ୍ପଲ ବି ପଡ଼ିଥିଲା, ଯେଉଁଟାକି ପାଣି ଆସିଲା ପରେ। ତ ପାଖାପାଖି ମୁଁ ବିଲର ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପଡ଼ିଆଟେ ଅଛି, ଏବେ ତ କାଉଁଶି ବଣ ହେଇଯାଇଛି। ତ ଫାଇନାଲି ମୁଁ ବିଲ ପାଖରେ ପହଞ୍ଚି ଯାଇଛି। ତ ବିଲରେ ବହୁତ ମାତ୍ରାରେ ପାଣି ଅଛି। ଏ ପାଣି ମୋତେ କାଟିବା କଥା, ହେଲେ ମୁଁ କାଟିନି। ଆଉ ଏଇଟା ଗୋଟେ ଆମର ବିଲ ଅଛି, ଯେଉଁଟାକି ଏବେ ଧାନ ରୁଆ ସରିଯାଇଛି, ସେଇ ପାଖରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ଏଇଠି ତଳି ଗଦା ଯାଇଛି, ଯେଉଁଟାକି ବିଲରେ ମୋତେ ପକାଇବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏସବୁ ଦେଖିପାରୁଥିବେ, ତଳି ଅଛି, ଯେଉଁଟାକି ବିଲରେ ଟୋଟାଲ୍ ପକାଇବାର ଅଛି। ତ ପକାଇବା ଷ୍ଟାର୍ଟ ଏଥିରେ ମୁଁ କରିଦେଲି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ କିଛି କିଛି ଧାନ ମୁଁ ପକାଇ ଦେଇଛି। ଚାଷ ଏମିତି ଗୋଟେ ଜିନିଷ, ପରିଶ୍ରମ କଲା ପରେ ହିଁ ମାନେ ସଫଳ ମିଳେ। ତ ଚାଷ ଏମିତି ଗୋଟେ ଜିନିଷ, ଆପଣମାନେ ନିହାତି ପରିଶ୍ରମ କରିବେ, ପାଣି କାଦୁଅ ଏସବୁ ଜିନିଷ ହେଲା ପରେ ହିଁ ଚାଷ ଆପଣ ପାଇବେ, ନହେଲେ ଚାଷ କିଛି ବି କରିପାରିବେନି। କାରଣ ଚାଷ ଏମିତି ସବୁବେଳେ ପରିଶ୍ରମ ନିହାତି ଦରକାର। ତ ହାର୍ଡ଼ୱାର୍କ ପରିଶ୍ରମ ହେଲା ପରେ ହିଁ ଚାଷରେ ଆହୁରି ବହୁତ ଜିନିଷ ଅଛି। ଏବେ ତ କିଛି ବି ହେଇନି। ଧାନ ରୁଆଯିବ, ତାପରେ ସାର ଫାର ପକାଯିବ, ତାପରେ ପୁଣି ଧାନ ପାଚିବ, ତାପରେ ଧାନ ପାଚିଲା ପରେ ପୁଣି କାଟାକୁଟି କରିକି, ପୁଣି ତାକୁ ବିଡ଼ା ଫିଡ଼ା କରିକି, ତାପରେ କରିକି ପୁଣି ବେଙ୍ଗଳା ଫେଙ୍ଗଳା କରିସାରିଲା ପରେ, ବହୁତ ଜିନିଷ ହେଲା ପରେ ଯାଇ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସବୁ ଧାନ ପକାଇବା ଷ୍ଟାର୍ଟ କରିଦେଇଛି, କାରଣ ମୋତେ ଦୁଇଟି ଆଜି ଯିବାର ଅଛି ନା, ସେହେତୁ ଟୋଟାଲ୍ ତ ଧାନ ପ୍ରାୟ ପକାଇ ଦେଇଛି। ଆଉ ମୁଁ ଏବେ ଧାନ ପକାଇ ଦେଇ ସାରିଲା ପରେ ଘରକୁ ବାହାରିବି, କାରଣ ଯେହେତୁ ଟାଇମ୍ ହେଇଗଲା ନା, ମୋତେ ଯିବାକୁ ପଡ଼ିବ। ଆଉ ପୁଣି ଗାଧା ପାଧା କରିକି ଗଲା ପରେ ଦୁଇଟି ଯିବାର ଅଛି। ତ ମୁଁ ବିଲ ପାଖରୁ ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। ପାଖାପାଖି ଏଇଟା ଗୋଟେ ବିଲ ଅଛି, ଯେଉଁଟା ହଳ ଧରିକି ଧାନ ରୁଆ ସରିଯାଇଛି ପ୍ରାୟ। ଆମର ଆଜି ସବୁ ଧାନ ରୁଆ ଶେଷ ହେଇଗଲା। ମୁଁ ଏବେ ଘରକୁ ପଳେଇ ଆସୁଛି। ଆଉ ସେଇଟା ଗୋଟେ ବିଲ ଥିଲା, ଧାନ ପକାଇ ଦେଇଛି, ଆଉ ସେଇଟା ଆଜି ବି ରୁଆ ସରିଯିବ। ତ ଆପଣମାନେ ଦେଖିପାରୁଥିବେ। ଆଉ ଆସିଲା ବେଳେ ବାଟରେ ଜଣେ ଦେଖାହେଲେ, ସେ ପାଣି ବୋଟଲ ଧରି ବିଲ ଆଡ଼େ ଯାଉଥିଲେ। ଆଉ ତ ମୁଁ ପୁଣି ପହଞ୍ଚି ଯାଇଛି ବାବା ବୈଦ୍ୟନାଥ ନଗରରେ। ଜୟ ଯବାନ, ଜୟ କିଷାନ, ଲଭ୍ you all.